ଏଇ କାହାଣୀ ସେଇ ଲୋକମାନଙ୍କ ପାଇଁ ଯେଉଁ ଲୋକମାନେ ସବୁବେଳେ କହନ୍ତି କି ସଂସାରର ସବୁଠାରୁ କଷ୍ଟ କାମ ମୋର। ଥରେ ଜଣେ ସାଧୁ ଘରୁ ବାହାରିକି ରାସ୍ତାରେ ଗଲାବେଳେ ଦେଖିଲେ କି ମିସ୍ତ୍ରୀମାନେ କାମ କରୁଛନ୍ତି, ପଥର ବଡ଼ ବଡ଼ ଖୁଣ୍ଟ ତିଆରି ହେଉଛି। ସାଧୁ ଜଣକ ପ୍ରଥମ ମିସ୍ତ୍ରୀ ପଚାରିଲେ କି ଏଠି କ'ଣ ତିଆରି ହେଉଛି। ପ୍ରଥମ ମିସ୍ତ୍ରୀ ରାଗରେ ସାଧୁଙ୍କୁ ଉତ୍ତର ଦେଲା କି ଏଠି ଭୋକରେ ମୋ ପେଟ ଜଳିଗଲାଣି, ତମେ ଆସି ମୋତେ ପଚାରୁଛ ଏଠି କ'ଣ ତିଆରି ହେଉଛି। ଦ୍ୱିତୀୟ ଜଣ ମିସ୍ତ୍ରୀକି ସାଧୁ ଯେତେବେଳେ ପଚାରିଲେ ଏଠି କ'ଣ ତିଆରି ହେଉଛି, ଦ୍ୱିତୀୟ ଜଣ ମିସ୍ତ୍ରୀ ଜଣକ ଉତ୍ତର ଦେଲା କି ଏଠି ଯାହା ବି ତିଆରି ହେଉ ମୋର ତା ସହିତ କିଛି ମତଲବ ନାହିଁ, ମୋତେ ସନ୍ଧ୍ୟାବେଳେ ସୁଦ୍ଧା କାମ କରିବାର ଅଛି, ପଇସା ଧରିକି ଘରକୁ ଯିବାର ଅଛି। ତୃତୀୟ ଜଣ ମିସ୍ତ୍ରୀ ଯେତେବେଳେ ପଚାରିଲେ ବଢ଼ିଆ ସୁନ୍ଦର ଉତ୍ତର ଦେଲେ। ତୃତୀୟ ଜଣ ମିସ୍ତ୍ରୀ ଜଣକ ଉତ୍ତର ଦେଲେ କି ଏଠି ମନ୍ଦିର ତିଆରି ହେଉଛି, ମୁଁ ସେଇ କଥାକୁ ଭାବିକି ସବୁବେଳେ ଖୁସି ହେଇ ମୋ କାମ କରୁଛି କି ସନ୍ଧ୍ୟା ହେବ, ଏଠି ଆଳତି ହେବ, ଭଗବାନ ଆସିବେ, ଭୋଗ ହେବ, କେତେ ସାରା ଲୋକ ଆସିବେ ଦର୍ଶନ କରିବେ, ମୁଁ ସବୁବେଳେ ସେଇ କଥାକୁ ଭାବିକି ଖୁସି ହେଇ କାମ କରୁଛି। ଏ କଥାରେ ଆମକୁ ବହୁତ ବଡ଼ ଶିକ୍ଷା ମିଳେ, କାହିଁକିନା ଆମେ ଆମ ଲାଇଫ୍ରେ ସବୁବେଳେ କାମ ହିଁ କରିବା। ଯଦି ଆମେ ଆମ କାମକୁ ନେଇକି ଦୁଃଖ କରିବା ତାହେଲେ ଜୀବନ ସାରା ଦୁଃଖରେ ହିଁ କଟିଯିବ। କାହିଁକିନା ଆମେ ଯେଉଁ କାମକୁ କରୁଛନ୍ତି ତା ଭିତରେ ଯଦି କିଛି ଖୁସି ଖୋଜିବା ତାହେଲେ ଜୀବନ ସାରା ଆମେ ଖୁସିରେ ହିଁ କଟିବ।